ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଗୋଟେ ଜାଗାକୁ ପଳେଇ ଆସିଥିଲୁ। ତ ସେ ଜାଗାକୁ ଯିବା ପୂର୍ବରୁ ଟିକେ ହୋଟେଲକୁ ପଳେଇ ଆସିଲୁ ପେଟ ପୂଜା କରିବାକୁ। ପେଟ ପୂଜା ନ କଲେ କେଉଁଠି ଆଉ କାମ ଆଉ ହେଇପାରିଲାଣି କୌଣସି କାମ ଆଗକୁ। ତ ଆମେ ପଳେଇ ଆସିଥିଲୁ। ତ ଆମେ ଆକ୍ଚୁଆଲି ଆସିଥିଲୁ ପୋଷ୍ଟାଲକୁ। ତ ପୋଷ୍ଟାଲରେ କିଛି କାମ ଥିଲା। ଆଉ ଗୋଟେ କଥା, ପୋଷ୍ଟାଲକୁ ଆସିବ ମାନେ ୱେଟ୍ କରି କରି, ପୋଷ୍ଟାଲ ହଉ କି ବ୍ୟାଙ୍କ ହଉ, ୱେଟ୍ କରି କରି ତୁମର ପୁରା ମୁଣ୍ଡ ବିନ୍ଧିବ। ତ ଆମେ ଏଠି ଆସିଥିଲୁ, ଯେହେତୁ କାମ ଅଛି, ଆଉ କ'ଣ କରିବାକୁ ପଡ଼ିବ? ୱେଟ୍ ତ କରିବାକୁ ପଡ଼ିବ। ତ ଆମେ ଆସିକିରି ଟୋକନ୍ କରିଦେଇଥିଲୁ। ତ ଆମର 8 9 ଥିଲା। ଯାହା ହଉ, ତଥାପି ଜଲ୍ଦି ଟିକେ ଆସିଥିଲୁ ବୋଲି 8 9 ହେଇଗଲା। ଆଉ ଲେଟ୍ରେ ହେଇଥିଲେ ଆହୁରି ବି କେତେ ଲେଟ୍ ହେଇଥାନ୍ତା। ତ ଆମେ ଏଠି ଟୋକନ୍ କରିଦେଇକି ତାପରେ ଏଠି ୱେଟ୍ କରିଛୁ, କେତେବେଳେ ଆମ ନମ୍ବର ପଡ଼ିବ, କେତେବେଳେ ଆମକୁ ଡାକିବେ, କେତେବେଳେ ଆମ କାମ ହେବ। ତ ଏଇଠି ମୋ ହଜବେଣ୍ଡ କହୁଛନ୍ତି, ଦେଖେ ମାମା ବୋର୍ ହେଇ ଭିଡ଼ିଓ କଲାଣି ବସି ବସିକିରି। ତ ଏଇଠି ବସିଥିଲୁ, ୱେଟ୍ କରୁଥିଲୁ, କେତେବେଳେ ଆମକୁ ଡାକିବେ, କେତେବେଳେ ଆମ ନମ୍ବର ପଡ଼ିବ, ଆମକୁ ଡାକିବେ। ତାପରେ ଆମ କାମ ଯାହା ହଉ ଫାଇନାଲି ସରିଗଲା। କରିସାରିକି ତାପରେ ପଳେଇ ଆସିଥିଲୁ। ଦେଖନ୍ତୁ, ଚେନ୍ନାଇରେ କେତେ ଜୋର ଖରା। ମୁଁ ପୁରା ମୁହଁରେ ଗୁଡ଼େଇ ଗାଡ଼େଇ ପୁରା ଭୂତ ହେଇଯାଇଛି, ମାନେ ଏତେ ଜୋର ଖରା। ତ ତାପରେ ସେଠୁ ମୁଁ କାମ ସାରି ପଳେଇ ଆସିଥିଲୁ, ଘରକୁ ପଳେଇ ଆସିଥିଲୁ। ଘରକୁ ଆସିକିରି ମୁଁ ଏଠି ରାଗିକିରି ବନେଇ ଦେଇଥିଲି ପାଇନାପଲ୍ ଜୁସ୍। କାରଣ ରାଗିବାର କାରଣ ଏହିକି ଯେ ଯେହେତୁ ବୁଧବାରଟା ଥିଲା, ବାରଟା ଥିଲା, ଆଇଁଷ ବାରିଟା ଥିଲା, କିନ୍ତୁ ଆମକୁ ନନଭେଜ୍ ମିଳିଲା ନାହିଁ କେଉଁଠି। କାରଣ ଯେହେତୁ ଏତେ ଜୋର ଖରା ହେଉଛି, ଟିକେ ଲେଟ୍ ବି ହେଇଯାଇଥିଲା, ତ ସବୁ ଦୋକାନ ପୁରା ବନ୍ଦ ବାନ୍ଦ ହେଇଯାଇଥିଲା। ଆମକୁ କେଉଁଠି ବି ନନଭେଜ୍ ମିଳିଲା ନାହିଁ। ତ ମୁଁ ପୁରା ରାଗିକିରି ପୁରା ଇଏ କରିଥିଲି। ଆସିକିରି ଟିକେ ପାଇନାପଲ୍ ଜୁସ୍ କରି ଆସିଲି। ମୋ ଝିଅକୁ ଦଉଛି। ମୋ ଝିଅ ମୁକେଶ ଅମ୍ବାନୀ ଝିଅ ନା, ସେ ପାଇନାପଲ୍ ପିଇବନି, ପାଇନାପଲ୍ ଜୁସ୍ ପିଇବନି। କିନ୍ତୁ ଯେକୌଣସି ସପ୍କୁ ଗଲେ ସେ ଯେକୌଣସି ଜୁସ୍ ହେଲେ ପିଇବ, କିନ୍ତୁ ଘରେ ଯଦି ଜୁସ୍ ବନା ହେଇଥିବ ସେ ପିଇବ ନାହିଁ। କାରଣ ଘରେ ବନା ହେଇଛି, ସେ ପିଇବ ନାହିଁ। ତ ମୁଁ ଏଠି ଟିକେ ପାଇନାପଲ୍ ଜୁସ୍ କରି ପିଇକିରି ଟିକେ ମୁଣ୍ଡ ଥଣ୍ଡା କରିଦେଇଥିଲି, ଯେହେତୁ ରାଗି ଯାଇଥିଲି ଟିକେ ମିଳିଲାନି ବୋଲି। ତାପରେ ଘରେ ମୁଁ ମାଛ ସିନା ମିଳିଲାନି, କିନ୍ତୁ ଭେଣ୍ଡିରେ ଭେଣ୍ଡି ଚିପ୍ସ କରିକିରି ମାଛ ଭାବିକିରି ତ ସେଇଟାକୁ ଖାଇ ଦେଇଥିଲୁ। ସେଥିରେ ତ ସେ ମାଛ ଭଳିଆ ବି ଦେଖାହେଉଛି। ତାପରେ ମୁଁ ଜାଣିଥିଲି, ଯେହେତୁ ଆଜି ଆଇଁଷ ହେଇନି, ମାନେ ତ ମୁଁ ରାଗିଛି, ହଜବେଣ୍ଡ ଯାହା ବି ହେଲେ ଆସିଲା ବେଳକୁ, ଅଫିସରୁ ଆସିଲା ବେଳକୁ ସେ ଆଇଁଷ ନେଇକିରି ଆସନ୍ତୁ କି ଅର୍ଡ଼ର କରନ୍ତୁ କି କେଉଁଠୁ ଆମେ ଯାଉ, ମୁଁ ଜାଣିଥିଲି ସିଓର। ତ ହଜବେଣ୍ଡ ଆସି କହିଲେ, ଅଫିସରୁ ଆସି କହିଲେ, ତୁମେ ବାହାର, ଆମେ ଗୋଟେ ଜାଗାକୁ ଯିବା। ନା କୁଆଡ଼େ ଯିବା? ନା ଆଜି ହୋଟେଲକୁ ଯିବା ଖାଇବାକୁ। ତ ଆମେ ଏଠି ପଳେଇ ଆସିଥିଲୁ ହୋଟେଲକୁ। ତ ଏଠି ସବୁ ପ୍ରକାର ଅର୍ଡ଼ର ହେଇଯାଇଥିଲା, ବିରିୟାନୀ, ଚିକେନ ବିରିୟାନୀ, ତାପରେ ଚିକେନ କବାବ, ବହୁତ ସାରା ଜିନିଷ ଅର୍ଡ଼ର ହେଇଯାଇଥିଲା। ତାପରେ ଏଠି ଆମେ ଖାଉଛୁ। ଖାଇସାରି ଟିକେ ଯାହା ହଉ, ଟିକେ ବୁଧବାର ମୁଁ ଭାବିନଥିଲି ଇଏ ହବ ବୋଲି। ତ ଏଇଠି ରହୁଛି। ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ ଲାଇକ୍ କରିବା।